ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି ଗତକାଲି ରାଜ୍ୟ ସରକାର ଓଡ଼ିଶା ବାସୀଙ୍କୁ ଏକ ସୁନେଲି ସ୍ୱପ୍ନ ଦେଖାଇଛନ୍ତି ବଜେଟ୍ ମାଧ୍ୟମରେ, ଆଉ ତାର ବାସ୍ତବତାକୁ ଅନୁଶୀଳନ କଲା ପରେ ଜଣାପଡ଼ିଲା ବସ୍ତାନୀ ବଡ଼ ପାଠ କମ। ଇଏ ହେଉଛି ରାଜ୍ୟ ସରକାରଙ୍କର ବଜେଟ। ଯଦି ବଜେଟକୁ ଆପଣମାନେ ଅନୁଧ୍ୟାନ କରିବେ, ରାଜ୍ୟ ସରକାରଙ୍କର ଦରମା ପେନସନ୍ ବାବଦକୁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି 94,000 କୋଟି, କିନ୍ତୁ ସେଇ ଜାଗାରେ ଯଦି ରାଜ୍ୟ ସରକାରଙ୍କର ନିଜସ୍ୱ ରୋଜଗାର ଆପଣ ଦେଖିବେ, ସରକାର ମୋଟେ 105,000 କୋଟି ରୋଜଗାର କରୁଛନ୍ତି। ଅର୍ଥାତ୍ ଦରମା ପେନସନ୍ ଦେଇସାରିଲା ପରେ ସରକାରଙ୍କ ପାଖରେ ପଇସା ଘର ଶୂନ। ତାହେଲେ କିଭଳି ଭାବରେ ସରକାର ବାକି ବଜେଟକୁ ପୂରଣ କରିବେ ତାହା ଏକ ଆଶ୍ଚର୍ଯ୍ୟଜନକ ପ୍ରଶ୍ନ। ଏଇଠି ଯଦି ଆମେ ଦେଖିବା, ସରକାର ଲୋନ୍ କରୁଛନ୍ତି 45,500 କୋଟି ଏବଂ ଭାରତ ସରକାରଙ୍କର ବିଭିନ୍ନ କେନ୍ଦ୍ରୀୟ ଅନୁଦାନ ମିଶିକିରି 79,000 କୋଟି ହେଉଛି। ଅର୍ଥାତ୍ ଯଦି ଓଡ଼ିଶା ବଜେଟ୍ ଚାଲିବ, ତାହେଲେ ବଜେଟ୍ରେ କେବଳ କେନ୍ଦ୍ର ସରକାରଙ୍କର 79,000 କୋଟି ହେଉଛି ଏକ ମୁଖ୍ୟ ସୋର୍ସ ଯାହାକୁ ନେଇକରି ଓଡ଼ିଶାର ବଜେଟ୍ ଚାଲିବ। ତେଣୁ ରାଜ୍ୟ ସରକାର ଯେଉଁ ବିଭିନ୍ନ ସମୟରେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ କରିଦେଲୁ, ତାହାର ବାସ୍ତବତା ଏଥିରେ ନାହିଁ। ପୁରାପୁରି ଭାବରେ ଏ ବଜେଟ୍ କେନ୍ଦ୍ର ସରକାରଙ୍କର ଅଂଶଧନ ଉପରେ ନିର୍ଭରଶୀଳ ବଜେଟ୍, ୟାକୁ ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହେଁ। ଆପଣ ଯଦି ଦେଖିବେ, ଗତ 3 ବର୍ଷ ଭିତରେ 2019-20ରୁ 21-22 ପର୍ଯ୍ୟନ୍ତ ପାଖାପାଖି 99,000 କୋଟି ଟଙ୍କା ରାଜ୍ୟ ସରକାର ଯେଉଁ ସୁନେଲି ସ୍ୱପ୍ନ ଓଡ଼ିଶାବାସୀଙ୍କୁ ଦେଖାଇଥିଲେ ତାହା ଖର୍ଚ୍ଚ କରିପାରିନାହାନ୍ତି, ପଡ଼ିକି ରହିଛି ନିଜସ୍ୱ ବଜେଟ୍ରେ। ଇଏ ହେଉଛି ରାଜ୍ୟ ସରକାରଙ୍କର ବାସ୍ତବ ସ୍ଥିତି। ଏବଂ ଯଦି ଆପଣ ସେଠି ଦେଖିବେ, କାଲି ଯେତେବେଳେ ସେମାନେ ଇକୋନୋମି ସର୍ଭେ ରିପୋର୍ଟ ଦେଖାଉଥିଲେ, କେନ୍ଦ୍ର ସରକାରଙ୍କ ସାଙ୍ଗରେ କୌଣସି ଜାଗାରେ କମ୍ପାରିଜନ୍ କରୁଥିଲେ, ମୁଁ ଜଣାଇ ଦେବାକୁ ଚାହୁଁଛି 21-22 ଗୋଟିଏ ବର୍ଷ, ଯେଉଁ ବର୍ଷ କେନ୍ଦ୍ର ସରକାରଙ୍କର ବଜେଟ୍ 34.83 ଲକ୍ଷ କୋଟି ଥିଲା, ସେ ବର୍ଷ କେନ୍ଦ୍ର ସରକାର ଖର୍ଚ୍ଚ କରିଛନ୍ତି 37.70 ଲକ୍ଷ କୋଟି, ଯାହା ବଜେଟ୍ ଏକ୍ଚିଭେଟ୍ ହେଇଥିଲା ତାଠୁ ଅଧିକା ଖର୍ଚ୍ଚ କରିଛନ୍ତି। କିନ୍ତୁ ରାଜ୍ୟ ସରକାର ଯାହା ବଜେଟ୍ କରିଥିଲେ, 3 ବର୍ଷ ଭିତରେ 99,000 କୋଟି ଖର୍ଚ୍ଚ କରିନାହାନ୍ତି। ଇଏ ହେଉଛି ରାଜ୍ୟ ସରକାରଙ୍କର ସୁନେଲି ସ୍ୱପ୍ନର ଆଉ ଏକ ନମୁନା। ଆପଣ ଯଦି ଦେଖିବେ, କେନ୍ଦ୍ର ସରକାରଙ୍କର ଯେଉଁ ଅନୁଦାନ, ଯେଉଁଟା 2014-15ରେ 37,000 କୋଟି ଆମକୁ ମିଳୁଥିଲା, ବର୍ତ୍ତମାନ 23-24ରେ ସେଇଟା ବଢ଼ିକିରି 79,000 କୋଟି, ଅର୍ଥାତ୍ ପାଖାପାଖି 200% ଅଧିକା ଆମକୁ ମିଳୁଛି। କିନ୍ତୁ ଆପଣ ଯଦି ଦେଖିବେ, ରାଜ୍ୟ ସରକାରଙ୍କର ଯେଉଁ ରୋଜଗାର, ଯାହା 14-15ରେ 41% ଥିଲା, 10 ବର୍ଷ ପରେ ସରକାରଙ୍କର ରୋଜଗାର ମୋଟେ 4% ବଢ଼ିକିରି 45%ରେ ପହଞ୍ଚିଛି। 10 ବର୍ଷ ପରେ ବି ରାଜ୍ୟ ସରକାର ନିଜସ୍ୱ ରୋଜଗାରକୁ ବଢ଼େଇ ପାରୁନାହାନ୍ତି। ଇଏ ହେଉଛି ସବୁଠୁ ଏକ ବିଡ଼ମ୍ବନାର ବିଷୟ। ଏବଂ ଯାହା ବି ରାଜ୍ୟ ସରକାର ରୋଜଗାର ବଢ଼ିଛି, ସେଥିରେ କେନ୍ଦ୍ରୀୟ ଖଣି ପଲିସି ଯେଉଁଟା ନିଷ୍ପତ୍ତି ହେଲା, ଖଣି ନିଲାମ ହେଲା, ସେଇଥିରୁ ରାଜ୍ୟ ସରକାର ବ୍ୟାପକ ମାତ୍ରାରେ ପଇସା ପାଇଛନ୍ତି। ତା ଫଳରେ ଏଇ ବର୍ଷ ଦରମା ପେନସନ୍ ଦେବା ପାଇଁ ସରକାର ଯୋଗ୍ୟ ହୋଇଛନ୍ତି, ଯଦିଓ ବଜେଟ୍ ପାଇଁ ସରକାରଙ୍କ ପାଖରେ ଆଉ ବହୁତ ବେଶୀ ପଇସା ନାହିଁ, ଋଣ ଆଉ କେନ୍ଦ୍ରୀୟ ଅନୁଦାନକୁ ନିର୍ଭର କରିବାକୁ ପଡ଼ିଛି। ରାଜ୍ୟ 2020 ବଜେଟ୍ରେ, କୃଷି ବଜେଟ୍ରେ 2,901 କୋଟି ଟଙ୍କା ରଖିଥିଲେ, 2021ରେ 1,554 କୋଟି ଟଙ୍କା ବଳିଗଲା। ଅର୍ଥାତ୍ ଯେଉଁ କହୁଛନ୍ତି ଯେ ଆମେ କୃଷକମାନଙ୍କ ପାଇଁ ବଜେଟ୍ କରୁଛୁ, ତାହା ବି ସତ ନୁହେଁ, କାହିଁକି ନା ତାହା ଖର୍ଚ୍ଚ ହୋଇପାରୁନି। ଇଏ ହେଉଛି ରାଜ୍ୟ ସରକାରଙ୍କର ଅସଲ ଚିତ୍ର, ଯାହାକୁ ଆପଣମାନେ ଦେଖିଲେ ଜାଣିପାରିବେ ଯେ ରାଜ୍ୟ ସରକାର କିଭଳି ଭାବରେ ଲୋକମାନଙ୍କ ଆଗରେ ଦିନରେ ମିଛ କହୁଛନ୍ତି। ଏସବୁ ବିଧାନସଭା ପ୍ରଶ୍ନ ଉତ୍ତର ମାଧ୍ୟମରେ ସେ ମଧ୍ୟ ଜଣାଇଛନ୍ତି। ଏବଂ କେନ୍ଦ୍ରୀୟ ବଜେଟ୍ର ଛାପ ରହିଛି ଏହି ବଜେଟ୍ରେ। ଏଥିରେ କ'ଣ ହେଇଛି ଏ ବଜେଟ୍ରେ ଆପଣ ଦେଖିବେ, ମୁଁ ତ ପ୍ରଥମେ ଆପଣଙ୍କୁ ଆର୍ଥିକ ଦିଗଟି କହିଲି, ମିଶନ ଶକ୍ତି, ପିଇବା ପାଣି, ପକ୍କା ଘର ନିର୍ମାଣ, ଭିତ୍ତିଭୂମି ନିର୍ମାଣ, ଏ ବଜେଟ୍ରେ ବ୍ୟାପକ ଅର୍ଥ ବରାଦ ହେଇଛି, ଯାହା ହେଉଛି ସବୁ କେନ୍ଦ୍ର ସରକାରଙ୍କର ଅନୁଦାନ ସମ୍ବଳିତ। ଜଳଜୀବନ ମିଶନ 5,750 କୋଟି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 5,934 କୋଟି, ଭିତ୍ତିଭୂମି ନିର୍ମାଣ 19,452 କୋଟି, ଇଏ ସବୁ ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା, ଯାହା ଏ ରାଜ୍ୟ ସରକାର ତାଙ୍କ ବଜେଟ୍ରେ ଦେଖାଇଛନ୍ତି, ଝିଲିମିଲି କରିକିରି ସୁନେଲି ସ୍ୱପ୍ନ ଦେଖାଇଛନ୍ତି, ଭିତରୁ ପଶିଲା ପରେ ଜଣାପଡ଼ୁଛି ରାଜ୍ୟ ସରକାରଙ୍କର କିଛି ନାହିଁ। ରାଜ୍ୟରେ ଶିଳ୍ପକ୍ଷେତ୍ର ପ୍ରାୟ ସୁପ୍ତ ଅବସ୍ଥାରେ,
ନିଯୁକ୍ତି ଶୂନ, ଭିତ୍ତିଭୂମି ବିକାଶ ପାଇଁ କୌଣସି ଯୋଜନା ନଥିବା ବେଳେ କେଉଁ ଆଧାରରେ 2324 ଆର୍ଥିକ ବର୍ଷରେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି 8.5% ହେବ ବୋଲି କହିଛନ୍ତି? ମୁଣ୍ଡ ପିଛା ଆୟ ବୃଦ୍ଧି ପାଉଛି ବୋଲି କହୁଥିବା ବେଳେ ରାଜ୍ୟର ଦାରିଦ୍ର୍ୟ କାହିଁକି ହ୍ରାସ ପାଉନି? ଯଦି ମୁଣ୍ଡ ପିଛା ଆୟ ବଢ଼ୁଛି, ଦାରିଦ୍ର୍ୟ କାହିଁକି ହ୍ରାସ ପାଇଲା ନାହିଁ? 2019-20 ମଧ୍ୟରେ ଦେଶର ପ୍ରମୁଖ 10ଟି ରାଜ୍ୟ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ବିହାର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ରାଜସ୍ଥାନ ସମସ୍ତ ରାଜ୍ୟ କରିଥିବା ପୁଞ୍ଜି ବ୍ୟୟର 77% ଖର୍ଚ୍ଚ କରିଥାନ୍ତି। 77% ଓଡ଼ିଶା ରାଜ୍ୟ ଏହି ତାଲିକାରେ ନାହିଁ। ଓଡ଼ିଶାରେ ଗତ 4 ବର୍ଷରେ ଲଗାତାର ଭାବେ ରାଜସ୍ୱ ବଳକା ବଜେଟ୍ ଆଣିବାରେ ଦେଶର ଏକମାତ୍ର ରାଜ୍ୟ। ତେଣୁ ଆଶା କରାଯାଉଥିଲା ଯେ ରାଜ୍ୟର ପୁଞ୍ଜି ବ୍ୟୟ ଦେଶର ପ୍ରମୁଖ ରାଜ୍ୟମାନଙ୍କ ସହିତ ସମକକ୍ଷ ହେବ। ସେ ଦୃଷ୍ଟିକୋଣରୁ ଏହି ବଜେଟ୍ ରାଜ୍ୟବାସୀଙ୍କୁ ନିରାଶ କରିଛି। ଆଉ ଗୋଟିଏ ବଡ଼ କଥା, ଓଡ଼ିଆ ଜାତିର ଅସ୍ମିତା ପ୍ରତୀକ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଚଳିତ ବଜେଟ୍ରେ 20,000 କୋଟି ବ୍ୟବଧାନ କରାଯାଇଛି। କିନ୍ତୁ ମୁଁ ମନେ ପକାଇବାକୁ ଚାହୁଁଛି, 20 କୋଟି ବ୍ୟବଧାନ କରାଯାଇଛି, କିନ୍ତୁ 6 ବର୍ଷ ତଳେ ଏ ବିଶ୍ୱବିଦ୍ୟାଳୟର ଶୁଭ ସ୍ୱୟଂ ମୁଖ୍ୟମନ୍ତ୍ରୀ କରିଥିଲେ। ପ୍ରକଳ୍ପ ସ୍ଥାନରେ ଏଇ 6 ବର୍ଷ ଭିତରେ 6 ଖଣ୍ଡ ଇଟା ବି ପଡ଼ୁନି। ଇଏ ହେଉଛି ତାଙ୍କର ବାସ୍ତବତା। ଇଏ ମଧ୍ୟ ବ୍ୟୟ ବରାଦ ହେଇକି ରହିଯିବ, କୌଣସି କାର୍ଯ୍ୟକାରୀ ହେବନି। ମିଶନ ଶକ୍ତିରେ ମୋଟ 6 ଲକ୍ଷ ମହିଳା ଗୋଷ୍ଠୀ ଅଛନ୍ତି, କିନ୍ତୁ ତାଙ୍କୁ 69,000 କିଛି ରୋଜଗାର ପାଇଁ ସକ୍ଷମ ହୋଇଛନ୍ତି। 7 ଲକ୍ଷ ଭିତରୁ ମୋଟେ 69,000, ଅର୍ଥାତ୍ ଭାରତ ସରକାର ଏ ଯୋଜନା ପାଇଁ ସବୁ ପଇସା ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ମିଶନ ଶକ୍ତିରେ ଲୋକଙ୍କୁ କାର୍ଯ୍ୟକ୍ଷମ କରାଇ ପାରୁନାହାନ୍ତି। ଶୀତଳ ଭଣ୍ଡାର ବିଷୟରେ ଭୟଙ୍କର ଅବସ୍ଥା। ବଜେଟ୍ରେ ଟଙ୍କାଟିଏ ବରାଦ ନାହିଁ, ଶୀତଳ ଭଣ୍ଡାର ନାହିଁ। ମିଶନ ଆଳୁ ଫେଲ୍, ମିଶନ ପିଆଜ ଫେଲ୍, ସବୁ ଫେଲ୍। କାହିଁକି ଓଡ଼ିଶାରେ ଏତେ ବଡ଼ ବେଳାଭୂମି, ନଦୀରେ ପୋଖରୀରେ ଥିବା ସତ୍ତ୍ୱେ ଆମେ କାହିଁକି ମାଛକୁ ନେଇ ଆତ୍ମନିର୍ଭରଶୀଳ ହୋଇପାରିଲେନି? ବିସ୍ତୀର୍ଣ୍ଣ ବେଳାଭୂମି, ନଦୀ ପୋଖରୀରେ ପରିପୂର୍ଣ୍ଣ, ମାଛରେ ମଧ୍ୟ ଆମେ ଆତ୍ମନିର୍ଭରଶୀଳ ହୋଇପାରିଲେନି। ବିଗତ ବର୍ଷରେ ରାଜ୍ୟ ଆବଶ୍ୟକ ବ୍ୟୟକୁ ଭରଣା କରିବା ପାଇଁ 24,599 କୋଟି ଟଙ୍କାର ଋଣ କରିଥିଲେ, ଯାହା ଚଳିତ ବର୍ଷ ବୃଦ୍ଧି ପାଇ 33,630 କୋଟି ଟଙ୍କା ଋଣ କରିବେ ବୋଲି କହିଛନ୍ତି। ରାଜ୍ୟର ମୁଣ୍ଡ ପିଛା ଋଣ ଭାର 22,042 ଟଙ୍କା ଥିଲାବେଳେ ରାଜ୍ୟ ସରକାର କରୁଥିବା ବହୁଳ ଋଣ ଓଡ଼ିଶାବାସୀଙ୍କୁ ଋଣଗ୍ରସ୍ତ କରିଚାଲିବ। ଇଏ ହେଉଛି ବାସ୍ତବ ଚିତ୍ର। ଲୋକଙ୍କୁ ଦେବା ପରିବର୍ତ୍ତେ ଏଠି ଋଣରେ ଓଡ଼ିଶାବାସୀଙ୍କୁ ବୁଡ଼େଇ ଚାଲିଛନ୍ତି। ବଜେଟ୍ କୌଣସି ନୂତନତ୍ୱ ନାହିଁ, ମୁଁ ଆପଣଙ୍କୁ କହିଛି। ଯେଉଁ କେତେକ ନୂଆ ଯୋଜନା ସୃଷ୍ଟି କରାଯାଇଛି ତାହା କେନ୍ଦ୍ର ସରକାରଙ୍କ ଯୋଜନାର ହଡ଼ପ, ମାନେ କପି ପେଷ୍ଟ, ଲୋକଙ୍କୁ ଭ୍ରମିତ କରିବା ଉଦ୍ଦେଶ୍ୟରେ କରାଯାଉଛି। ମିଶନ ଶକ୍ତି ସ୍କୁଟର ଯୋଜନାରେ 50 କୋଟି ଟଙ୍କା ବ୍ୟୟବରାଦ କରି ନୂଆ ଯୋଜନା ସୃଷ୍ଟି ହେଉଛି କହିକରି ପ୍ରହେଳିକା ସୃଷ୍ଟି କରା ନଯାଉ। ରାଜ୍ୟ ସରକାର କାଳିଆ ଯୋଜନାରେ ଚଳିତ ବର୍ଷ ଅନୁଦାନ ବଢ଼ାଇଲେ ନାହିଁ। ଗତ ବର୍ଷ 1874 କୋଟି ଟଙ୍କା ଥିଲାବେଳେ ଏ ବର୍ଷ 1879 କୋଟି ଟଙ୍କା ମାତ୍ର। ଏହା ସ୍ପଷ୍ଟ ଇଙ୍ଗିତ କରୁଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିକୁ ଓଡ଼ିଶା ସରକାର କାଳିଆ ଅନୁଦାନ ଭାବେ କହି ଭ୍ରମ ସୃଷ୍ଟି କରୁଛନ୍ତି। କିଷାନ ସମ୍ମାନ ନିଧିର ମଧ୍ୟ ଡାଟା କେନ୍ଦ୍ରକୁ ଠିକ୍ ଭାବରେ ଦେଉନାହାନ୍ତି। ରାଜ୍ୟରେ ବର୍ଷ ବର୍ଷ ଧରି ବିଭିନ୍ନ ଉଦ୍ୟାନ, କୃଷି, ଫଳ, ପରିବା, ମିଶନ ଅସଫଳ ହେବାର ମୁଖ୍ୟ କାରଣ ହେଉଛି ରାଜ୍ୟରେ ଶୀତଳ ଭଣ୍ଡାର, ଆନୁଷଙ୍ଗିକ ବିତରଣ ବ୍ୟବସ୍ଥା ଅଭାବ। ସ୍ୱତନ୍ତ୍ର କୃଷି ବଜେଟ୍ ହେଲା ପରେ ବି ସରକାର ଗୋଟିଏ ହେଲେ ନୂଆ ଶୀତଳ ଭଣ୍ଡାରରେ ଯୋଜନା କରିନାହାନ୍ତି। ଏହା ସମସ୍ତ ଫଳ, ପନିପରିବା, ମାଛ, ମାଂସ ଚାଷୀଙ୍କୁ ହତୋତ୍ସାହିତ କରିଛି। ଓଡ଼ିଶାରେ 60 ଲକ୍ଷ ଗରିବ ପରିବାର ଓ ପାଖାପାଖି 1 କୋଟି ପ୍ରବାସୀ ଓଡ଼ିଆଙ୍କୁ ପ୍ରଧାନମନ୍ତ୍ରୀଙ୍କର କଲ୍ୟାଣକାରୀ ଆୟୁଷ୍ମାନ ଭାରତ ଯୋଜନାରୁ ବଞ୍ଚିତ କରି ଓଡ଼ିଶା ସରକାର ନିଜସ୍ୱ ଯୋଜନା ଗତ ବର୍ଷ ତୁଳନାରେ କମ୍ ଅର୍ଥ ଦେଇଥିବା ଏକ ଚିନ୍ତାଜନକ ବିଷୟ। ଗତ ବର୍ଷ ଏହା 2664 କୋଟି ଟଙ୍କା ଥିଲାବେଳେ ଏ ବର୍ଷ ଏହା 2380 କୋଟି ଟଙ୍କାକୁ ହ୍ରାସ ପାଇଛି। ଇଏ ହେଉଛି ସରକାରଙ୍କର ଅସଲ ଚିତ୍ର। ଆପଣ ଦେଖିବେ NFHS 5 ଅନୁଯାୟୀ ଓଡ଼ିଶାରେ 19% ଶିଶୁ ଜନ୍ମ ବେଳେ ଲୋ ୱେଟ୍ ବାର୍ଥ, 31% ଷ୍ଟଣ୍ଟେଡ଼, 18% ୱେଷ୍ଟେଡ଼, 60% ଗୁରୁତର ୱେଷ୍ଟେଡ଼, 64% ଶିଶୁ ରକ୍ତହୀନତାରେ ପୀଡ଼ିତ। 6 ମାସରୁ 69 ମାସର 64.2% ଶିଶୁ, 61.8% ଗର୍ଭବତୀ ମହିଳା ରକ୍ତହୀନତାରେ ପୀଡ଼ିତ। ଓଡ଼ିଶାରେ 21% ବାଳିକା ମଧ୍ୟ
ओजन चिंतार विषय होई छि। 2015-16 रे 15-19 वर्ष बयसर 51% अणगर्भवती महिला और बालिका रक्तहीनता शिकार भले 2021 रे 64% को वृद्धि पाउछ। ये होची जो माने आमर ह्यूमन इंडेक्स को बढ़े थाते छोटो पिला गर्भवती माँ आंकर अवस्था या सरकार या करुछंती। बहुल रक्तहीनता और कम ओजन जो ओडिशा रे प्रसूति शिशु मृत्यु मध्यम चिंताजनक। एमएमआर एनएनएमएमआर आईएमआर यू5 आईएमआर सह ओडिशा देश रे पछुआ राज्य मध्यरु गोटिए। चिंता करंतु 16-17 रु 21-22 रे 92,924 जन 5 वर्ष रु कम शिशु मृत्युवरण करिसंती। 21-22 रे खाली 14,228 शिशु मृत्यु होइसंती। ये होची वास्तव चित्र। जे स्कूल गुड़िक शिक्षक पद भी खाली पड़ा सह भित्तिभूमि अभाव रही से ही पद गुड़ किपर पूरण से राज्य सरकार कौन योजना ना। प्राथमिक विद्यालय शिक्षक निजुक्ति नहीं कौन व्यवस्था कराए। यहाँ स्कूल कर्मचारी दरमा ठीक समय न मिलवर हताश हो 25 वर्ष शासन रही स्कूल कॉलेज विश्वविद्यालय बढ़ेवा नहीं राज्य सरकार डिंडिम पिटुवा। राज्य में बेरोजगारी विशेष भाव में शिक्षित बेकार संख्या वृद्धि पाइबा चिंतार विषय। 2020-21 वर्ष में बेरोजगारी जातीय हार 4.2% रही बेले ओडिशा यह वृद्धि पाई 5.3% रही। ओडिशा रे उच्च माध्यमिक शिक्षा पाई मोट नामलेखा अनुपात 25.4% रही। सेपरी माध्यमिक और उच्च माध्यमिक नामलेखा अनुपात 49.49% रही। उच्च माध्यमिक 27.3% अधारु पाठपढ़ा छाड़ुंट। उच्च माध्यमिक छात्र छात्री शिक्षक अनुपात 62 अर्थात 62 जन पिला जड़े शिक्षक रही। गुणात्मक शिक्षापाई कौन व्यवस्था ना। नवेम्बर 23, 2017 रे ओडिया विश्वविद्यालय आईन प्रणयन करते। जुलाई 27, 2018 ओडिया विश्वविद्यालय प्रतिष्ठा राज्य कैबिनेट निष्पत्ति नहीं किंतु एपर्त तार कार्यक्षम आपके देखिपुट। तेणु ये हूँ राज्य सरकार सुनेली स्वप्न बस्तानी बड़ पाठ कम। तेणु ओडिशावासी को मौलिक सेवा जोगेबारे राज्य सरकार विफल होती। बजेट संपूर्ण भाव केन्द्र सरकार अर्थ उपर निर्भरशील बजेट एथिरे कौनसी नूतनत्व नाही। एहा ओडिशावासी को आगे भारतीय जनता पार्टी तरफ मु आपण मानक माध्यम रे जणैबा को चाहे। धन्यवाद। देखु मु आपण मानक आगे बजेट रो खोला चित्र आपण मानक आगे थोइछि। पूरा खोलाखोली भाव चित्र थोइछि। बजेट परिचालना करने राज्य सरकार पाखे पैसा ना। राज्य सरकार पैसा दरमा पेंशन ने जीव। तेणु यही जो असल चित्र एवं जो खर्च ये केवल केन्द्रीय योजना उपर खर्च आउ किसी ना। सबू पैसा केन्द्र सरकार पैसा राज्य सरकार 45,000 कोटि ऋण। तेणु ये बजेट मुझे आपण को बस्तानी बड़ पाठ छोट संपूर्ण भाव में केन्द्र सरकार बजेट राज्य सरकार कार्यकारी करेंगे। तेणु एथिरे किसी नूतत्व ना। ये कथा आमे लोक आगे जनवाक चाहूँ जो राज्य सरकार किसी नूतनत्व ना कि नुआ ना जहाँ कही करूना पैसा खर्च करना बड़ बजेट देखते परवर्त समय खर्च करूना। ये हूँ तार स्पष्ट उदाहरण जहाँ सीए निजे विधानसभा उत्तर दे। देखो राज्य सरकार सबुबले गोटे कथा करती ये कॉपी पेस्ट सरकार जेहेतु योजन निजस्व योजना किसी ना। पानी भारत सरकार गच्छ भारत सरकार पायखाना भारत सरकार चाउल आम तो भाविलु चाउल लड़े करुँ बोधे चाउल बजेट में पैसा दे 5 किलो लेखा चाउल देते तो कले। तेणु सबू भारत सरकार तेणु पुणी नाटक करने को लोक जी लोक कितु नाटक को प्रत्याख्यान करेंगे। धन्यवाद।